ଭୁବନେଶ୍ୱରରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ମହାମାରୀ, ତେଣୁ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ଏବଂ ସଚେତନ ରହିବାକୁ ରାଜଧାନୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଗତ 10 ଦିନ ମଧ୍ୟରେ 317 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ହସ୍ପିଟାଲ ଲିଙ୍କରୁ 61 ଜଣ ଚିହ୍ନଟ ହୋଇଥିବା ବେଳେ ଟ୍ରାଭେଲ ହିଷ୍ଟ୍ରି କିମ୍ବା ହଟ୍ସ୍ପଟ୍ ଜିଲ୍ଲାରୁ 212 ଜଣ ଚିହ୍ନଟ ହୋଇଛନ୍ତି ଏବଂ 37ଟି ଲୋକାଲ କେସ୍ ସାମ୍ନାକୁ ଆସିଛି। ହଟ୍ସ୍ପଟ୍ ଜିଲ୍ଲାରୁ ଅନେକ ଲୋକ ଭୁବନେଶ୍ୱର ଆସୁଛନ୍ତି, ତେଣୁ ବସ୍ତି ଅଞ୍ଚଳରେ ସ୍ୱତନ୍ତ୍ର ନଜର ରଖିବାକୁ ସ୍ଲମ୍ କମିଟି ଗଠନ କରାଯାଇଛି। ତେବେ ବସ୍ତି ଅଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ହୋମ୍ କ୍ୱାରେଣ୍ଟାଇନ୍କୁ ଅନୁମତି ନାହିଁ। ସେଭଳି ଶନିବାର ରବିବାର ସଟ୍ଡାଉନ୍ ଥିବା ଯୋଗୁଁ ଶୁକ୍ରବାର ଭିଡ଼ ବଢ଼ୁଛି। ବଜାରରେ ସାମାଜିକ ଦୂରତ୍ୱ ରଖୁନାହାନ୍ତି ରାଜଧାନୀବାସୀ, ତେଣୁ ଭିଡ଼ରୁ ଦୂରେଇ ରହିବା ସହ ଅନ୍ଲାଇନ୍ ସୁବିଧାର ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି ବିଏମ୍ସି କମିଶନର। ଅତି ଦରକାର ନ ହେଲେ ମେଡିସିନ୍ ପାଇଁ ବାହାରକୁ ଯାଆନ୍ତୁ ନାହିଁ, ଆବଶ୍ୟକସ୍ଥଳେ ଟେଲିମେଡିସିନ୍ ବ୍ୟବସ୍ଥାର ଲାଭ ଉଠାଇବାକୁ ସେ ପରାମର୍ଶ ଦେଇଛନ୍ତି। ସବୁବେଳେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ହସ୍ପିଟାଲ ଲିଙ୍କ କେସେସ୍ ଅଛନ୍ତି 61 ଭରି କରି ସାରିଛନ୍ତି, କ୍ୟୁର୍ଡ ହେଇ ଯାଇଛନ୍ତି। ଆକ୍ଟିଭ କେସେସ୍ ର ନମ୍ବର ହେଉଛି 3।